ପ୍ରଭୁ ମୁଁ ପକ୍ଷୀ ରୂପ ଧରି ଲଙ୍କାଗଡ଼ରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି।
ଦାରୁଣ ଦୁଃସମ୍ବାଦ, ଦାରୁଣ ଦୁଃସମ୍ବାଦ। ହଁ ପ୍ରଭୁ, ପ୍ରବଳ ପରାକ୍ରମୀ ମହିନ୍ଦ୍ର ରାଜା ରାବଣର ଅନ୍ୟତମ ପୁତ୍ର ବହିରାବଣ ସେ ପ୍ରବେଶ କରିଛି ତାର ଏ ପିତୃରାଜ୍ୟ ପାଇଁ। ରାବଣ ନନ୍ଦନ କ୍ଷତ୍ରିୟ ଦଳନ ମହିରାବଣ ତ୍ରିପୁରାରେ ଯାଏ।
ଅନୁଷ୍ଠାନ ମୋର ବିନା ପରାମର୍ଶରେ ତୁମେ ନ ଛାଡ଼ିବ ଦର ସାବଧାନ ହୋଇ ଜଗିତ ହନୁମାନ ମୁଁ ଏବେ ଆସୁଛି।